ଜୟ ଜଗନ୍ନାଥ। ଓଡ଼ିଶାରେ କୋଣ ଅନୁକୋଣରେ ଥିବା ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ସ୍ୱର୍ଣ୍ଣପ୍ରଭା ବେହେରା। ମୋ ସ୍ୱାମୀଙ୍କ ନାମ ସୁଭାଷ ଚନ୍ଦ୍ର ବେହେରା। ଘର କଟକ ଫୁଲନଖରା। ଭାଇମାନେ ଭାବୁଥିବେ ମୋ ସ୍ତ୍ରୀ ଲୋକଟା କାହିଁକି ଆଜି ଏ କଥା ସବୁ କହିବାକୁ ଆସିଛି। ଭାଇ, ମୋ ସ୍ୱାମୀ ବି ଜଣେ ମିନି ଟ୍ରକ୍ ଡ୍ରାଇଭର। ସେ କଟକ ନ୍ୟୁ ମାଲଗୋଦାମ ସଂଘର ଡ୍ରାଇଭର ମହାସଂଘର ମେମ୍ବର ଅଛନ୍ତି। ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଆଜି ଗୋଟିଏ କଥା କହିବି। ଭାଇ, କଥାଟି ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ସେଇଟା ଭାଇ ଆପଣଙ୍କ ଉପରେ ଭରସା କରୁଛି। ଭାଇ, ଯେହେତୁ ମୁଁ ବି ଜଣେ ଡ୍ରାଇଭର ପରିବାରର ସଦସ୍ୟ, ମୁଁ ସବୁଦିନ ସୋସିଆଲ ମିଡ଼ିଆରେ ଦେଖୁଛି ଭାଇମାନେ ଆମର ଫଟୋ ଛାଡ଼ୁଛନ୍ତି। ସରକାର ଭାଇମାନଙ୍କ କଥା କିଛି ବି ଶୁଣୁନାହାନ୍ତି। 10 ଦଫା ଦାବି କରିଥିଲେ, ଗୋଟିଏ କି ଦଫା ବି ସରକାର କିଛି ଡ୍ରାଇଭର ଭାଇମାନଙ୍କର ପୂରଣ କଲେ ନାହିଁ। ଭାଇ ଦେଖନ୍ତୁ, ଏଇଟା ଏଇନେ ଇଲେକ୍ସନ୍ ଟାଇମ୍। ଯଦି ସବୁ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ବସିଲେଣି, ହୁଏତ ଭଲ କଥା। ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ହୁଏତ ସରକାରଙ୍କ ମୁଣ୍ଡରେ କିଛିଟା ପଶିପାରେ। ହେଲେ ଥରେ ଭାଇ ଷ୍ଟେରିଂ ଛାଡ଼ କରିଥିଲେ, ସରକାର ବୁଝେଇ ସୁଝେଇକି ପଠେଇଦେଲେ। ଭାଇ, ଏବେ ସମୟ ଆସିଛି, ଗୋଟେ କଥା ଟିକେ ଗେହେରାକୁ ଯାଆନ୍ତୁ। ଯେମିତି ପବନ ବିନା ଗୋଟେ ପତ୍ର ବି ହଲିପାରେନି, ସେମିତି ଡ୍ରାଇଭର ବିନା ଦେଶର ବିକାଶ ବି ହେଇପାରିବନି। କାହିଁକିନା ଡ୍ରାଇଭର ଥିଲେ ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ ସବୁ ଜିନିଷପତ୍ର ସେ ନିଜେ ହିଁ ନେଇକି ଛୁଆ ପିଲାଙ୍କୁ, ତା ପରିବାରକୁ ପଛରେ ନିରାଶ କରିକି ସେ ତା କର୍ମକ୍ଷେତ୍ରରେ ଯାଏ। ହେଲେ ସରକାର ଯେଉଁ ମାଳ ମାଳ ଯୋଜନା ଭାଇ କଲେ, କାହା ପାଇଁ? ସିଏ ତାଙ୍କ ନିଜ ସ୍ୱାର୍ଥ ପାଇଁ କଲେ। ଗୋଟେ କଥା ଦେଖନ୍ତୁ, କାଳିଆ ଯୋଜନା କଲେ। ସମସ୍ତେ କାଳିଆ ଯୋଜନା ପାଇନଥିବେ, କିନ୍ତୁ ତାଙ୍କର ପାଖ ପାଖ ଲୋକ ଯେତିକି, ସିଏ ହିଁ କାଳିଆ ଯୋଜନା ପାଇଥିବେ। ସେମିତି ଇନ୍ଦିରାବାସ, ବିଜୁ ପକ୍କା ଘର ଯାହା ଆସୁଛି, ଭାଇ ଡ୍ରାଇଭର ମାନଙ୍କର ବିଜୁ ପକ୍କା ଘର ହିଁ ଆସୁନି। ମୋ ନିଜ କଥା ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ ଆମେ ଯାଇଥିଲୁ ଇନ୍ଦିରାବାସ ଆମର ବାରମ୍ବାର କଟିଗଲା ପରେ ଆମେ ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଥିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ, ସେତେବେଳେ ବି ଆମକୁ ବିଡ଼ିଓ କହିଥିଲେ, ତମେ କ'ଣ କରୁଛ ବାବୁ? କହିଥିଲେ, ମୁଁ ଗାଡ଼ି ଚଲାଉଛି ଆଜ୍ଞା। ନା, ଡ୍ରାଇଭର ମାନଙ୍କର ଇନ୍ଦିରାବାସ ହେଇପାରିବନି। ଆମକୁ ନିରାଶ କରିକି ଫେରେଇଥିଲେ। ତାପରେ ଭାଇ ଦେଖନ୍ତୁ, ଏଇନେ ଗୋଟେ କଥା କରିବା, ଯଦି ଡ୍ରାଇଭର ଗାଡ଼ି ଚଲାଉଛି, ତାର କିଛି ହେଇପାରୁନି, ସରକାର ତାଙ୍କୁ କିଛି ଯୋଜନା ଦେଲେନି, ତାହେଲେ ଭାଇ ଏଇ ସିଚୁଏସନରେ କ'ଣ କରାଯିବ? ତେଣୁ ଭାଇ, ଆମେ ଡ୍ରାଇଭର ପରିବାର ବୋଲିକା ଆମକୁ ସବୁଥିରେ ଅଣଦେଖା କରାଯାଉଛି। ଭାଇ, ସତ କଥା ହେଲା, ମୋ ହଜବେଣ୍ଡ ଯେତେବେଳେ କୋରୋନା ଟାଇମ୍ରେ ଫୁଡ଼୍ ଆଇଟମ୍, ମେଡ଼ିସିନ ଆଇଟମ୍ ସବୁ ନେଇକି ଯାଆନ୍ତି, ମୋତେ ବି ଏଇଠି କଲୋନୀରେ ଲୋକମାନେ କେହି ମୋ ପିଲାମାନଙ୍କୁ କ'ଣ, ମୋତେ ବି କେହି ଛୁଅନ୍ତିନି, ଆମ ଘରକୁ ଆସନ୍ତିନି, କୋରୋନା କୋରୋନା କହିକି। ଏତେ ବଡ଼ କୋରୋନା ଗଲା, ସାମ୍ବାଦିକମାନେ କୋରୋନା ଯୋଦ୍ଧା ପାଇଲେ, ଡ୍ରାଇଭର ମାନେ ହିଁ ପାଇଲେନି। ଯେଉଁ ସାମ୍ବାଦିକମାନଙ୍କର ଲାଇସେନ୍ସ ନାହିଁ, ସୋସିଆଲ ମିଡ଼ିଆରେ ସେମାନେ ଛୋଟ ମୋଟ ନ୍ୟୁଜ୍ ଛାପିକି ସେମାନେ କୋରୋନା ଯୋଦ୍ଧା ହେଇପାରୁଛନ୍ତି, ଗୋଟେ ଡ୍ରାଇଭର ହେଇପାରିଲାନି। ଆମକୁ ବହୁତ ଦୁଃଖ ଲାଗୁଛି ଭାଇ, ଆମେ ଡ୍ରାଇଭର ପରିବାରର ଗର୍ବ ବି ଲାଗୁଛି। ଲୋକ ଆମକୁ ହୀନ ଆଖିରେ ଦେଖୁଛନ୍ତି ଆମେ ଡ୍ରାଇଭର ଘରର ଲୋକ ବୋଲିକା, କିନ୍ତୁ ଆମେ ନିଜକୁ ବହୁତ ଗର୍ବ କରୁ, କାହିଁକିନା ଆମେ କାହାର ଜୀବନ ବଞ୍ଚେଇ ପାରୁଛୁ, କାହା ପେଟରେ ଦାନା ଦେଇପାରୁଛୁ। ସେଇଟା ଆମକୁ ଭାଇ ବହୁତ ଖୁସି ଲାଗେ। ଏବେ ଭାଇ ଗୋଟେ କାମ କରିବା। ଆମ ଓଡ଼ିଶାରେ ଯଦି 4 ଲକ୍ଷ ଡ୍ରାଇଭର ଭାଇ ଅଛନ୍ତି, 4 ଲକ୍ଷ ଭାଇଙ୍କ ପରିବାରରୁ ଯଦି ଜଣେ ଜଣେ ସଦସ୍ୟ ଆଉ ମିଶି ଯାଇକି ହେଇଯାଉଛନ୍ତି 8 ଲକ୍ଷ, ତାହେଲେ ଆମେ କାହିଁକି ଆମ 8 ଲକ୍ଷ ଭୋଟ ବର୍ଜନ ନ କରିପାରିବା? ଦେଖିବା ଏ ଅନ୍ଧ ସରକାର କେତେ ବାଟ ଆଗେଇବେ, ଏ ସରକାରଙ୍କର ମତ କ'ଣ ଦେଖିବା ଟିକେ। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବହୁତ ବଢ଼ିଆ। ଅଜୁ ଭାଇଙ୍କୁ ମୋର କୋଟି କୋଟି ନମସ୍କାର। ଯାହା ହଉ, ଗୋଟିଏ ଓଡ଼ିଶାରେ ଡ୍ରାଇଭର ମହାସଂଘ କଲେ, ସବୁ ଡ୍ରାଇଭର ଭାଇମାନଙ୍କୁ ଗୋଟେ ରାସ୍ତାରେ ନେଲେ, ଏକତ୍ରିତ କଲେ। ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଆମେ ଡ୍ରାଇଭର ପରିବାର ସତ, କିନ୍ତୁ ଭାଇ, ଏମିତିଆ ସହଯୋଗର ହାତ କେବେ ଅଜୁ ଭାଇଙ୍କ ପାଖରୁ ଆମେ ଦେଖିନଥିଲୁ। ସେ ବହୁତ ସାହସ ଦେଇଛନ୍ତି। ଆମେ ବି କୋରୋନା ଟାଇମ୍ରେ ଡରୁ ବାବୁଙ୍କୁ ଛାଡ଼ିବାକୁ। ବାବୁ ସବୁବେଳେ କୁହନ୍ତି, "ମୋତେ ଘରେ ରଖିବ ସିନା, ମୁଁ ମେଡ଼ିସିନ ନେଇଗଲେ କେତେ ଲୋକ ଖାଇବେ ଜାଣିଛ? କେତେ ରୋଗୀ ଭଲ ହେବେ ଜାଣିଛ?" ଆମକୁ ସେଇଟା ବହୁତ ଖୁସି ଲାଗେ। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଇ, ଆମେ ବି ସାମିଲ ହେବାକୁ ପ୍ରସ୍ତୁତ ଅଛୁ। ଆମେ ଭୋଟ ଦବୁନୁ। ଆପଣମାନେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାଲିରେ ଯିବେ, ଆମେ ଏଇଠୁ ନଖରାରୁ ଉଠିବୁ। ଆମେ ବି ଆପଣମାନଙ୍କ ସହିତ ରାଲିରେ ଯିବୁ। ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଲେ ଭଉଣୀକୁ ଭଲ ପାଇବା ଦେବେ, ତ୍ରୁଟି ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।